ସେ ପୁରୁଣା ମାଟି ଘର ଆଜି ମଧ୍ୟ ସାକ୍ଷୀ ହୋଇ ରହିଛି ଗୋଟିଏ ପ୍ରେମ କାହାଣୀ ଯେଉଁଠି ନଥିଲା ଫୋନ୍ ନା ଥିଲା ହ୍ୱାଟ୍ସଆପ୍ ନା ଥିଲା ଆଇ ଲଭ୍ ୟୁ କହିବାର ଆଦତ ଥିଲା କେବଳ ନିରବତା ବିଶ୍ୱାସ ଓ ଭଲ ପାଇବା। ରାଧା ଗାଁର ଏକ ସରଳ ଝିଅ, ଅଧିକ କଥା କହୁନଥିବା ଗୋଟିଏ ସୁନ୍ଦର ଝିଅ, କିନ୍ତୁ ତାର ଆଖି ସବୁ କଥା କହିଦେଉଥିଲା। ମାଧବ ଗାଁର ଜଣେ ସାଧାରଣ ଯୁବକ। ଦୁର୍ଘଟଣାରେ ତାର ଗୋଟିଏ ପାଦ ଠିକ୍ ଭାବେ କାମ କରୁନଥିଲା। ଗାଁ ଲୋକ ମାଧବଙ୍କୁ ଦୟା ଦୃଷ୍ଟିରେ ଦେଖୁଥିଲେ, କିନ୍ତୁ ରାଧା ଦେଖୁନଥିଲା। ତାର ମନକୁ ଦେଖୁଥିଲା ଏବଂ ମାଧବଙ୍କ ହୃଦୟକୁ ଦେଖୁଥିଲା। ଯେତେବେଳେ ବିବାହ କଥା ଉଠିଲା ସମସ୍ତେ ବିରୋଧ କଲେ। ଏଭଳି ଗୋଟେ ପିଲା ସହିତ ରାଧା କେମିତି ବିବାହ କରିବ? ରାଧା ମାତ୍ର ଏତିକି କହିଲା, ମୋ ଜୀବନ ମୁଁ ନିଜେ ଜିତିବି। ବିବାହ ପରେ ଜୀବନ ସହଜ ଥିଲା ନାହିଁ। ଟଙ୍କା କମ୍, ଦୁଃଖ ଅଧିକ, ଲୋକଙ୍କ ତାନା ପ୍ରତିଦିନ ଶୁଣିବାକୁ ମିଳୁଥିଲା। ସକାଳୁ ରାଧା ଉଠି ମାଧବଙ୍କ ପାଦ ମାଲିସ କରୁଥିଲା। ମାଧବ ଲଜ୍ଜାରେ କହୁଥିଲେ, ତୁମେ କ୍ଳାନ୍ତ ହେଇଯିବ। ରାଧା ହସି କହୁଥିଲେ, ପ୍ରେମରେ କ୍ଳାନ୍ତ ନଥାଏ। ବର୍ଷ ଗଲା, ରାଧାର ମୁହଁରେ ଚିନ୍ତାରେଖା ଆସିଲା। ମାଧବଙ୍କ କେଶ ଧଳା ହେଲା। ଦିନେ ରାଧା ଉଭୟଙ୍କ ଅସୁସ୍ଥ ହୋଇପଡ଼ିଲେ। ସେଦିନ ମାଧବ ନିଜ ଯନ୍ତ୍ରଣାକୁ ଭୁଲିଗଲେ। ସାରା ରାତି ରାଧା ପାଖରେ ବସି ରହିଲେ। ଡାକ୍ତର, ଔଷଧ, ପାଣି ସବୁ ସେଇ କହିବାକୁ ଗଲେ। ରାଧା ଧୀରେ ଆଖି ଖୋଲି କହିଲେ, ମୁଁ ଯଦି ଚାଲିଯିବି? ମାଧବ ତାର ହାତ ଧରି କହିଲେ, ତୁମେ ଥିଲେ ମୁଁ, ତୁମେ ନଥିଲେ ମୋର ଜୀବନ ଶୂନ୍ୟ। ସେଇଦିନ ଗାଁର ଲୋକେ ବୁଝିଲେ, ପ୍ରେମ ମାନେ ଦେଖାଦେଖି ନୁହଁ, ପ୍ରେମ ମାନେ ଏକାଠି ଦୁଃଖ ସହିବା। ଆଜି ଦୁହେଁ ବୃଦ୍ଧ ସନ୍ଧ୍ୟାବେଳେ ଘର ଆଗରେ ବସି ହାତ ଧରି ରହନ୍ତି। କେହି କଥା କହୁନଥାନ୍ତି, କିନ୍ତୁ ସେଇ ନୀରବତା ଥାଏ ଜୀବନର ସବୁଠୁ ବଡ଼ ପ୍ରେମ। ସେଇ ଥିଲା ପ୍ରକୃତ ପ୍ରେମ, ଯେଉଁଠି ଶରୀର ନୁହେଁ ମନକୁ ଭଲ ପାଅ। ତ ଆଜିର କାହାଣୀ କେମିତି ଲାଗିଲା ସାଙ୍ଗମାନେ କମେଣ୍ଟ ମାଧ୍ୟମରେ ତ ନିହାତି ଜଣେଇବେ। ତ ଭିଡ଼ିଓଟି ନୂଆ ଦେଖୁଥିଲେ ସବସ୍କ୍ରାଇବ କରିଦେବେ ଚ୍ୟାନେଲଟି। ତ ରହିଲି, ଜୟ ଜଗନ୍ନାଥ।